ଟିକେ ଖୁସି ମୋ ଆସିଲା। Match win! Match win! Match win! Match win! Match win! Match win! Dance out, dance out, dance out! ଖେଳ ଦେଖିବାର ଅନୁଭୂତି କଣ ଥିଲା? ଖେଳ ଆମ ଟୁଲୁ କହୁଥିଲା ହାରିଯିବ ବୋଲି। ଟୁଲୁ ବାବୁ ମାନେ ଇଏ ଟୁଲୁ ବାବୁ ତ? ନା ଏଇ ଟୁଲୁ ବାବୁ। ହଁ ଇଏ ହଉଛି ମହାକଳିଆ। ଆଜ୍ଞା ହାରିବା ପାଇଁ ଆଜ୍ଞା ହଁ ତାପରେ ମ୍ୟାଚ୍ ଜିତିଲେ ଖୁସି କେମିତି ଲାଗିଲା? ଇଣ୍ଡିଆ ଜିତିଗଲା ଆଜି ଆଉ ପୁରା ଖୁସି ହାପି ହାପି